ଇଂଲିଶରେ ଆମ୍ବେଲିଆ ହ୍ୱାଇଟ୍ ଫ୍ଲାୱାର ଆମ୍ବେଲିଆ ଫଲସ୍ ବ୍ଲାକ୍ ପିପର୍ ସଂସ୍କୃତରେ ଚିତ୍ରା ଜନ୍ତୁନାଶନ କୃମିହର ଅମଘା ହିନ୍ଦୀରେ ବାଇବିଡ଼ଙ୍ଗ ଭାସି ଓଡ଼ିଆରେ ବିଡ଼ଙ୍ଗ ବିଡ଼ଙ୍ଗ ଫଳ ଗୁଣ୍ଡ ଦୁଇ ତିନି ଗ୍ରାମ ଖାଇଲେ ନାକ କାନରୁ ରକ୍ତ ଆସିବା ବନ୍ଦ ହୁଏ ନାକରୁ ପାଣି ବୋହିବା ବନ୍ଦ ହୁଏ ମୁଣ୍ଡବିନ୍ଧା କମ୍ ହୁଏ ମିର୍ଗି ଭାତ ରୋଗ ଏବଂ ଅନିଦ୍ରା ରୋଗ ଠିକ୍ ହୁଏ ଜ୍ୱର କମ୍ କରିବା ପାଇଁ ଛାତି ଯନ୍ତ୍ରଣା କମ୍ କରିବା ପାଇଁ ଏବଂ ଚର୍ମ ରୋଗ ପାଇଁ ବିଡ଼ଙ୍ଗ ଫଳ ଗୁଣ୍ଡ ଦୁଇ ତିନି ଗ୍ରାମ ଖାଆନ୍ତି ବିଡ଼ଙ୍ଗ ଫଳ ଡିପ୍ରେସନ୍ କମ୍ କରେ ହାତ ପାଦରେ କମ୍ପନ ହେଉଥିଲେ ଠିକ୍ ହୁଏ ଏବଂ ଭୁଲିଯିବା ରୋଗ ମାନସିକ ରୋଗ ଠିକ୍ ହୁଏ ବିଡ଼ଙ୍ଗ ଫଳ ଥଣ୍ଡା କାଶ ଫ୍ଲୁ ଗଳା ଯନ୍ତ୍ରଣା ଏବଂ ଅନ୍ୟ ସଂକ୍ର ଅତି ଲାଭପ୍ରଦ ଔଷଧି ଅଟେ ମସ୍ତକ ରୋଗ ଦୃଷ୍ଟି ଶକ୍ତି କମ୍ ହେଉଥିଲେ କେଶ ଝଡ଼ୁଥିଲେ ଦାନ୍ତ ଶୀଘ୍ର ପଡ଼ିଯାଉଥିଲେ ଦାନ୍ତରେ ପୂଜ ହେଉଥିଲେ ଏହିସବୁ ସମସ୍ୟା ପାଇଁ ବିଡ଼ଙ୍ଗ ଜାତି ମଧୁ ଭୃଙ୍ଗରାଜ ଶୁଣ୍ଠିକୁ ଦୁଧରେ ସିଝାଇ ଏକ ଦୁଇ ବନ୍ଦା ନାକରେ ପକାଇଲେ ଏହି ସମସ୍ୟାରୁ ମୁକ୍ତି ମିଳେ ଦାନ୍ତ ଯନ୍ତ୍ରଣା କମ୍ କରିବା ପାଇଁ ବିଳଙ୍ଗ ଫଳ ଗୁଣ୍ଡରେ ହେଙ୍ଗୁ ମିଶାଇ ଦାନ୍ତ ମୂଳରେ ଲଗାନ୍ତି ଏଥିରେ ଦାନ୍ତ ପୋକ କାଟିବା ବନ୍ଦ ହୋଇଯାଏ ପେଟ ଏବଂ ଅନ୍ତନାଡ଼ିର କୃମି ନଷ୍ଟ କରିବା ପାଇଁ ହୁକର୍ମ ପିନ୍ ୱାର୍ମ ଟେପ୍ ୱାର୍ମ ଇସବୁ ମାରିବା ପାଇଁ ଦୁଇ ଗ୍ରାମ ବିଳଙ୍ଗ ଫଳ ଗୁଣ୍ଡ ସହିତ ଗୁଡ଼ ମିଶାଇ ରାତିରେ ଶୋଇବା ସମୟରେ ଖାଆନ୍ତି ବିଡ଼ଙ୍ଗ ଫଳକୁ ଗର୍ଭନିରୋଧକ ଭାବରେ ୟୁଜ୍ କରାଯାଏ गर्भनिरोधक पनि गुंड दुई ग्राम रे अल्प पिपिली गुड मिसै ऋतुस्रावर पाँच दिन रु कि दिन पर्यंत खाइले महिलाको गर्भधारण हे नै पेट जना बाँकी कम्बा वाई विडङ्ग फल गुड दुई ग्रामको दहीले मिसै खाँदै चर्मरोग बिड़ंग फल गुंड स्किन इनफेक्सन जगा ठीक ठिक हुँ ବାତ ରୋଗ ହାଡ଼ଗଣ୍ଠିରେ ଫୁଲା ଦରଜ ବିନ୍ଧା କମ୍ କରିବା ପାଇଁ ଅଧା ଚାମଚ ବିଳଙ୍ଗ ଫଳ ଗୁଣ୍ଡରେ ଚାରି ପାଖୁଡ଼ା ରସୁଣ ପେଷ୍ଟ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତି ଥଣ୍ଡା ଛିଙ୍କ ନାକରୁ ପାଣି ବୋହୁଥିଲେ ବିଳଙ୍ଗ ଫଳ ଗୁଣ୍ଡକୁ ଶୁଙ୍ଘିଲେ ଲାଭ ମିଳେ ଦାନ୍ତ ମାଢ଼ି ଫୁଲା ଦରଜ ବିନ୍ଧା କମ୍ କରିବା ପାଇଁ ଦାନ୍ତ ମାଢ଼ିରୁ ପୂଜା ଆସୁଥିଲେ ବନ୍ଦ କରିବା ପାଇଁ ବିଡ଼ଙ୍ଗ ଫଳ ଗୁଣ୍ଡ ଦଶ ଗ୍ରାମ ଜୁଆଣି ଗୁଣ୍ଡ ଦଶ ଗ୍ରାମ ଅକରକରା ଗୁଣ୍ଡ ଦଶ ଗ୍ରାମ ମିଶାଇ ପ୍ରତିଦିନ ଦାନ୍ତ ମଞ୍ଜନ କରିଲେ ଲାଭ ମିଳେ ଏଥିରେ ଦାନ୍ତରୁ ପୂଜା ଆସିବା ମଧ୍ୟ ବନ୍ଦ ହୁଏ ମୁହଁରୁ ଦୁର୍ଗନ୍ଧ ଆସିବା ବନ୍ଦ ହୁଏ ଦାନ୍ତରେ ପୋକ କାଟୁଥିଲେ ବିଳଙ୍ଗ ଫଳ ଗୁଣ୍ଡରେ ହେଙ୍ଗୁ ମିଶାଇ ଦାନ୍ତ ଗାଡ଼ରେ ରଖିଲେ ଦାନ୍ତ କୁର୍ମି ମରିଯାନ୍ତି ଶୋଇବା ସମୟରେ ଦାନ୍ତ ରଗଡ଼ୁଥିଲେ ବିଡ଼ଙ୍ଗ ଫଳ ଗୁଣ୍ଡ ଦୁଇ ତିନି ଗ୍ରାମକୁ ଦହିରେ ମିଶାଇ ତିନିଦିନ ଖାଆନ୍ତି ମଳଦ୍ୱାର ରୋଗ ଅର୍ସ ରୋଗ ପାଇଁ ବିଡ଼ଙ୍ଗ ଫଳ ଗୁଣ୍ଡ ତିନି ଗ୍ରାମ ସହିତ ମହୁ ମିଶାଇ ଖାଆନ୍ତି ଜିଭରେ ଘା ଜିଭ ଫୁଲିବା ସମସ୍ୟା ପାଇଁ ବିଡ଼ଙ୍ଗ ଫଳ ଏବଂ ଓସ୍ତ ଗଛର କଞ୍ଚା ଫଳକୁ ପାଣିରେ ସିଝାଇ କୋଳି କରନ୍ତି ମହିଳାଙ୍କର ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା ହେଉଥିଲେ ଦୁଇ ଗ୍ରାମ ବିଡ଼ଙ୍ଗ ଫଳ ଅଳ୍ପ ଶୁଣ୍ଠି ଏବଂ ଗୁଡ଼ରେ ମିଶାଇ ଖାଇଲେ ଲାଭ ମିଳେ କିଡ଼ନୀ ଷ୍ଟୋନ୍ ଏବଂ ଗାର୍ଲ ବ୍ଲାଡ଼ ଷ୍ଟୋନ୍ ପିତାଶୟର ପଥୁରୀ ଠିକ୍ କରିବା ପାଇଁ ପାଞ୍ଚ ଗ୍ରାମ ବିଡ଼ଙ୍ଗ ଗୁଣ୍ଡ ସନ୍ଦେହ ଲୁଣ ମିଶ୍ରି ପାଣି କଖାରୁ ରସ କଖାରୁ ମଞ୍ଜି ଖସା ଗଛକୁ ଅଗ୍ନିରେ ଜଳାଇ ତା'ର ଭସ୍ମକୁ ଅଳ୍ପ ପରିମାଣରେ ନେଇ

धन्यवाद